ଭିତ୍ତିଭୂମିର ଅଭାବ ଭାଙ୍ଗିଗଲାଣି ସ୍କୁଲ ଘର, ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ରାୟଗଡ଼ାର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଜଗଦଲପୁର ହାଇସ୍କୁଲର। ନା ଅଛନ୍ତି ଶିକ୍ଷକ, ନା ଅଛି ଶିକ୍ଷାର ଆନୁଷଙ୍ଗିକ ବ୍ୟବସ୍ଥା, କେବଳ ଦୁଇଟି କୋଠରୀରେ ପିଲାଙ୍କ ଭବିଷ୍ୟତ ଗଢ଼ା। 1992ରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଶ୍ୟ ରଖି ସରକାର ଏହି ହାଇସ୍କୁଲ ନିର୍ମାଣ କଲେ। ହେଲେ 30 ବର୍ଷ ବିତି ଯାଇଥିଲେ ବି ନଜର ଆଢ଼ୁଆଳରେ ଏହି ସ୍କୁଲ। କେଉଁଠି କାନ୍ଥରୁ ଇଟା ଦିଶିଲାଣି ତ କେଉଁଠି ଛାତ ଫାଟି ଆ କରିଛି। ବର୍ଷା ଦିନେ ପାଣି ପଡୁଥିବା ବେଳେ ବିଦ୍ୟୁତ ବୋର୍ଡ ଥାଇ ବି ବିଜୁଳି ନାହିଁ, ଇଲେକ୍ଟ୍ରି ନାହିଁ, କରେଣ୍ଟ ନାହିଁ କା ସାର୍। ତାପରେ ହିଷ୍ଟ୍ରି ଟିଚର ନାହାନ୍ତି, ପିଟି ଆଜ୍ଞା ହିଷ୍ଟ୍ରି ପଢ଼ାଉଛନ୍ତି। ତାପରେ ପାଣି ଠିକ୍ସେ ବାହାରୁନି, ଆଉ ପାଖ ପଡ଼ିଶାରୁ ଆମେ ପାଣି ଆଣିକି ପିଉଛୁ। ବାଉଣ୍ଡ୍ରିଟା ଭାଙ୍ଗି ଯାଇଛି ସ୍କୁଲରେ, ଆମେ ବସୁଛୁ, ସେ କାନ୍ଥ ଯାକ ଫାଟି ଯାଇଛି, ସିମେଣ୍ଟ ଛାଡ଼ି ଯାଇଛି ଆଜ୍ଞା। ଛାତରୁ ପାଣି ପଡ଼ୁଛି, ବର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କମ୍ପ୍ୟୁଟର ଆସିଥିଲା କିନ୍ତୁ କରେଣ୍ଟ ନଥିବା ହେତୁ କମ୍ପ୍ୟୁଟର ଫେରିଗଲେ, ଆମେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଲୁ। ହାଇସ୍କୁଲରେ ଗୋଟିଏ ନଳକୂପ ଅଛି, ସେଥିମଧ୍ୟ ପାଣି ଠିକ୍ଟା ବାହାରୁ ନାହିଁ, ଆମେ ପିଇବା ପାଇଁ ଅସୁବିଧା ହେଉଛି। ଆଉ ସୋଲାର ଟାଙ୍କି ଗୋଟେ ବସିଛି, ସେଥିମଧ୍ୟ ପାଣି ଚାଲୁନି। ଶୌଚାଳୟ ଅଛି କିନ୍ତୁ ସେ ଶୌଚାଳୟ ମଧ୍ୟ ବ୍ୟବହାର ହେଉନାହିଁ, ସବୁ ଖରାପ ଅଛି। ହାଇସ୍କୁଲରେ ଖେଳ ପଡ଼ିଆ ମଧ୍ୟ ନାହିଁ, ଆମକୁ ଖେଳିବାକୁ ଅସୁବିଧା ହେଉଛି। ଏବଂ କ୍ଲାସରୁମ୍ ଛୋଟ ଥିବାରୁ ଆମର ପିଲାମାନେ ବସିବାକୁ ମଧ୍ୟ ଅସୁବିଧା ହେଉଛି କୋଭିଡ୍ ନିୟମରେ। ସେପରି ପାଚେରୀ ଭାଙ୍ଗି ଯାଇଥିବା ବେଳେ ସ୍କୁଲର ଆବଶ୍ୟକୀୟ ଜିନିଷଗୁଡ଼ିକ ଚୋରି ହେଉଥିବା ଅଭିଯୋଗ ରହିଛି, ସମସ୍ୟା ପ୍ରତି ଶିକ୍ଷା ବିଭାଗର ନଜର ନାହିଁ। ଏପରିକି ପ୍ରଶାସନ ନିଜେ ସ୍କୁଲ ପରିଦର୍ଶନ କରିଯାଇଥିଲେ ବି କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି ସ୍କୁଲର ଅତିରିକ୍ତ ପ୍ରଧାନ ଶିକ୍ଷକ। ପାଣି ବ୍ୟବସ୍ଥା ଠିକ୍ ନାହିଁ, ବିଲ୍ଡିଂ ଦରକାର ଆମ ସ୍କୁଲଟା, ବିଲ୍ଡିଂ ନାହିଁ, ଆଉ ନାଇଟ୍ ୱାଚର୍ କିଏ ନାହାନ୍ତି, ପିଓନ୍ କିଏ ନାହାନ୍ତି, ଆଉ କ୍ଲରିକାଲ କିଏ ନାହାନ୍ତି, କ୍ଲରିକାଲ ଦରକାର। କମ୍ପ୍ୟୁଟର ତ ନାହିଁ, ଫାଷ୍ଟ ଯଦି ଆମର ଯେଉଁ ଆଗରୁ ପୁରାତନ ହେଡ଼ମାଷ୍ଟର ଯାଇଥିଲେ, ପିଓନ୍ ନଥିଲା ନା, କମ୍ପ୍ୟୁଟର ହେବନି ବୋଲି ତାଙ୍କୁ ଦେଇନାହାନ୍ତି। ଆଉ ଆଗରୁ ସେ ହେଡ଼ମାଷ୍ଟର ଥିଲେ, ଆଗରୁ ପରଦିନ ଥିଲେ ଯେଉଁ ହେଡ଼ମାଷ୍ଟର, ତାଙ୍କ ପାଇଁ କମ୍ପ୍ୟୁଟର ପାଇଁ କହିଲାରୁ ସେ କ'ଣ ଯେ ଆମର ନାହାନ୍ତି, ପିଓନ୍ କିଏ ନଥିଲା, ତାଙ୍କୁ ରଖିଲେନି। ପରଦିନ ଗୋଟେ ଲେଟର କରିକି ଦିଆହେଇଛି ଇଲେକ୍ଟ୍ରିଫିକେସନ ନାହିଁ ବୋଲିକି ଡିଓଫିସକୁ। ପ୍ରଶ୍ନ ଉଠୁଛି, ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପ୍ରତି ରାଜ୍ୟ ସରକାର ଓ ପ୍ରଶାସନର ଏ ଅଣଦେଖା କାହିଁକି? କେବେ ଉପାନ୍ତରେ ସୁବିଧାରେ ମିଳିବ ଶିକ୍ଷା ବ୍ୟବସ୍ଥା? ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୁପ୍ତେଶ୍ୱର କୌଶଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।